ଠାକୁରେ ମୁଁ ଆପଣଙ୍କୁ ମଣିମା ମହାବାହୁ ମକଦମେ ଶାନ୍ତେ କେତେ ନାଁରେ ଡାକେ। ଏ ଗୋପୀ ମାନେ କଣ ଡାକନ୍ତି ଜାଣିଛନ୍ତି? କେବଳ ଏଇ ନିଆଁ ଗିଳା ସାହସିଆ, କେବଳ ଏଇ ଷଣ୍ଢ ପିଟା, କେବଲେ ପାଲଟା ବସନ ଲୁଟାଲୋ, କେବଲେ ଅଘଟ ଅଘଟା, କେବଲେ ଓଲିଆ ଦହି ସରଖିଆ, କେବଲେ ମାଇପି ମରା, କେବଲେ ପାତକି ବିଶ୍ୱାସ ଘାତକି, କେବଲେ ଚଢେଇ ଚିରା। ଏହିପରି କେତେ କଟୁ କୁବଚନ କହନ୍ତି ସେ ଗୋଠି ଆଣି, ସେବାଣୀ ଶୁଣିବା ପାଇଁ କି ଆପଣେ ରସିକ ରତନ ମଣି। ମହାଲକ୍ଷ୍ମୀ ମା କହୁଛନ୍ତି ଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏ ଗୋପୀଙ୍କର ଗୁଣ ଠଉ ଖୁଣ ବହୁତ। କେତେ କହିବି ସେ ଗୋପୀଙ୍କର ଗୁଣ, ନ ଜାଣନ୍ତି ବିଧି ସିଦ୍ଧି, ପାଲଟା ବସନ ପିନ୍ଧି ବାହାରନ୍ତି ବିକି ଯିବା ପାଇଁ ଦଧି। ଗୋପୀଙ୍କି ଅନେକ ନିନ୍ଦା କରି ଯହୁଁ କହିଲେ ଜଗତ ମାତା, ମନୁ ଉପରୋଧ ଛାଡ଼ି ମହାକ୍ରୋଧ କଲେ ଚଉବର୍ଗ ଦାତା। ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ, ଅତି ହୀନ ତୋର ବୁଦ୍ଧି, ହିଂସା ପଣ କରି ଗୋପୀଙ୍କ ଚରଣେ ହେଲୁ ମାତ୍ର ଅପରାଧୀ। ତୁମନେ ବିଚାରୁ ମୋପରା ସୁନ୍ଦରୀ, ତ୍ରିପୁରେ ନଥିବେ ଆଉ, ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସୀ ହେଉଥାଉ। ସତେ ବଡ ଘର ଝିଅ ପରି କେତେ ପରିପାଟି କରି କହୁ, ଗୋପୀ ଗଣ କରୁ ଜଣକ ମଧ୍ୟରୁ କଣ କରେ ଲେଖା ନୁହଁ। ସବୁ ବିପରୀତ ଏତୋର ଚରିତ କେତାହା ପାରିବ ଜାଣି, ସେଥିପାଇଁ ପରା ଜଗତେ କୁହନ୍ତି ଲକ୍ଷ୍ମୀ ବାଇ ଠାକୁରାଣୀ। ମିଛକୁ ଯେ ଛନ୍ଦି ନାନା କଥା ଫାନ୍ଦି ମୋତେ ପୁଣି କହୁ ଯାହା, ଛାତି କି ପଥର କରାଏ କରି ମୁଁ କାନ କରିଥାଏ ଲୁହା। ମୁହିଁ ବୋଲି ତୋର ଦାଉ ସମ୍ଭାଳିଛି ଅନ୍ୟକେ ପାରନ୍ତା ସହି, ଘର ଛାଡ଼ି କରି କୌପିନି ମାରି ଯାଆନ୍ତାଣି ଯୋଗୀ ହୋଇ, ଘର ଛାଡ଼ି କରି କୌପିନି ମାରି ଯାଆନ୍ତାଣି ଯୋଗୀ ହୋଇ। ମହାପ୍ରଭୁ ରାଗରେ ପ୍ରଜ୍ୱଳିତ ହୋଇ ମାଙ୍କୁ କହୁଛନ୍ତି ଏ ଲକ୍ଷ୍ମୀ, ଯୋଉ ମନକୁ ମନ ସୁନ୍ଦରୀ ଦେଖେଇ ହଉନୁ, ବ୍ରହ୍ମା ଗଢିଥିଲା ନାରୀ ମୂରତିଟା, ଆଖି ହେଇଗଲା ଟେରି, ଫିଙ୍ଗି ଦେଇଥିଲା ଦୂର ଦରିଆକୁ, ମନେ ନାହିଁ କିଲୋ ସିରି। ସେଠୁ ମହାଲକ୍ଷ୍ମୀ ରୋଷରେ ପ୍ରଜ୍ୱଳିତ ହୋଇ ମହାପ୍ରଭୁଙ୍କୁ କହୁଛନ୍ତି ମହାପ୍ରଭୁ ମୁଁ ଅସୁନ୍ଦର, ତମେ କୋଉ ସୁନ୍ଦର କି? ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମେ, ଚାଲୁଣୀ ପରିକା ଆଖି, କୁଲା ପରି ମୁହଁ ଥନ୍ତଲ ପେଟିଆ, ଆଇନାରେ ଆସ ଦେଖି। ପୁଣି କେତେ ଭଳି ତାଳକ ବଚନ କହିଲେ ସେ ବନମାଳୀ, କ୍ରୋଧେ ତମ ତମ ହୋଇ ବଳଭଦ୍ର ଭାଇଙ୍କି ଦିଅନ୍ତି ଗାଳି। ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନୋହୁ, ଜଳପତି ଜେମା ଦେଇଙ୍କିରେ ତୁହି କେଡେ କୁବଚନ କହୁ।